ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ହୃଦୟକୁ ଛୁଇଁଗଲା ଭଳି କଥା। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା ଅଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ଥିଲା। ତୁମେ ଏକତ୍ର ଏସବୁ ନିଜର ଭାବି ଦୁଃଖୀ ହେଉଛ। ବାସ୍ତବରେ ଏହା ତୁମର ଦୁଃଖର କାରଣ ହୋଇଥାଏ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିଥିବେ। ତିନୋଟି ସାଙ୍ଗ ଥିଲେ, ଧନ, ଜ୍ଞାନ, ବିଶ୍ୱାସ। ଥରେ ଧନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ଜ୍ଞାନ କହିଲା, ମୁଁ ମଧ୍ୟ ଚାଲିଗଲେ ପୁଣି ଫେରି ଆସିବି। କିନ୍ତୁ ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ କେବେ ଫେରି ଆସିବିନି। ସେଥିପାଇଁ କେବେ କାହାର ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। କେବେ କାହାକୁ କ୍ରୋଧ କରନ୍ତୁ ନାହିଁ। କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ। ନହେଲେ ଭୁଲ କରୁଥିବା ଲୋକ କେବେ ବି ତା ଭୁଲକୁ ସୁଧାରି ପାରିବ ନାହିଁ। ରାତି ଯେତେ ଅଧିକ ଅନ୍ଧାର ହୋଇଥାଏ, ତାରାମାନେ ସେତେ ଅଧିକ ଚମକିଥାନ୍ତି। ଦୁଃଖ ଯେତେ ଗଭୀର ହୋଇଥାଏ, ଈଶ୍ୱର ସେତେ ଅଧିକ ନିକଟତର ଥାନ୍ତି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ରାତି ପରେ ସକାଳ ଆସିବା ନିଶ୍ଚିତ। ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପରେ ଭଲ ସମୟ ଆସିବା ନିଶ୍ଚିତ। ଯାହା ସହଜରେ ମିଳିଥାଏ, ତାହା ସବୁଦିନ ପାଇଁ ରହିନଥାଏ। ଯାହା ସବୁଦିନ ଯାଏଁ ରହିଥାଏ, ତାହା ଏତେ ସହଜରେ ମିଳିନଥାଏ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦେଇଥାଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଗୋଟିଏ ସୁନ୍ଦର କଥାଟିଏ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଏହି କାନ୍ଥରେ ଏମିତି କିଛି ଲେଖନ୍ତୁ, ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ବେଳେ ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। ମନୁଷ୍ୟ କେତେ ବି ଗୋରା ହେଉଥାଉ ନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନ ହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼େ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଥାଏ, ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ, ନିଜର ବି ରକ୍ତ ପର ହୋଇଯାଏ। ଏ ଦୁନିଆରେ ସତ୍ୟ ଆଉ ମିଥ୍ୟା, ଏ ଦୁଇଟି ଶକ୍ତିର ଖେଳ ସର୍ବଦା ଚାଲୁ ରହିଛି। ଭଗବାନ ଏହି ଖେଳର ମଜା ନେଉଛନ୍ତି। ସେ ଦେଖୁଛନ୍ତି କେଉଁମାନେ ସତ୍ୟ ପଥରେ ଚାଲୁଛନ୍ତି ଆଉ ଠିଆ ହୋଇଛନ୍ତି। ସତ୍ୟର ପଥ କଷ୍ଟକର ହୋଇପଡ଼େ, କିନ୍ତୁ ବିଜୟ ସୁନିଶ୍ଚିତ ହୋଇଥାଏ। ସନ୍ଦେହ ଏମିତି ଏକ ଭୟଙ୍କର ରୋଗ, ଯାହାର କୌଣସି ଔଷଧ ନାହିଁ। ଏହି ସନ୍ଦେହ ପାଇଁ କାହାର ସୁନାର ସଂସାର ଭାଙ୍ଗିଯାଏ ତ ଆଉ କାହାର ସମ୍ପର୍କ ଭିତରେ ଶତ୍ରୁତା ସୃଷ୍ଟି ହୋଇଯାଏ। ଆମେ ସମସ୍ତେ ଟିକେ ଟିକେ କଥାରେ ଓ ଦୁଃଖରେ ଭାଙ୍ଗିପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା, କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ହିଁ ପଡ଼ିଥାଏ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୈକେୟୀ, ଶେଷ ଠିକଣାଟା ଶ୍ମଶାନ ଅଟେ, ଶେଷ ନିଦ୍ରା
ମଶାଣି ଛୁଇଁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।